ବୋଉ ମୋ ମम्मी ପଠେଇଛି ତମ ପାଇଁ ଶାଢ଼ୀ। ଆରେ ବାବୁ ଶାଢ଼ୀଟା ତ ଭଲ ହେଇଛି। ଆଚ୍ଛା ବୋଉ ଗୋଟେ କଥା କହିଲୁ, ତମ ବାପାର ଶାଢ଼ୀ କମ୍ପାନୀଟା କେମିତି ଚାଲିଛି? ବୋଉ ମୋ ବାପାର ତ ଶାଢ଼ୀ କମ୍ପାନୀ ନାହିଁ। ତ କଣ ଦରକାର ଟିକେ ମହଙ୍ଗା ଶାଢ଼ୀ ପଠେଇବାର? ସେ କଣ କି ବୋଉ କହିଛୁ ଶାଢ଼ୀ ଆଣିଛି, କାଲି କହିବୁ ଶାଲ୍ ଆଣିଛି। ବୋଉ ମମି କହୁଥିଲା ଏଥିରେ ଭଲ ପାଇବା ବଢ଼େ। ସବୁ ସିନା ପାର ହେଇଗଲା, ଶାଢ଼ୀ ଆଣିଛୁ, ମିଠା ଆଣିଛୁ, ଝିଅ ତୁ ଯେତେବେଳେ ନା ବାହା ହେଇକି ଆସିନଥିଲୁ ସେତେବେଳେ ଆମେ ଭଲ ପିନ୍ଧୁଥିଲୁ, ଭଲ ଖାଉ। ଯଦି ଏତେ ଭଲ ପାଇବା ଅଛି ତୋ ମାଆକୁ କହୁନୁ ଆମକୁ ରୋଷେଇ କରି ଖାଇବାକୁ ଡାକିବ। ଠିକ୍ ଅଛି ବୋଉ, ତୋ ମାଆକୁ କହିବୁ ଏସବୁ ଜିନିଷ ଦେବା କିଛି ଦରକାର ନାହିଁ। ଆଉ ଏସବୁ ଜିନିଷ ସେ ତତେ ଦେଇପାରିବେ କାରଣ ତୁ ତାଙ୍କ ଝିଅ, ମତେ ଦେଲେ ମୁଁ ଫେରେଇଦେବି। ଆଉ କହିବୁନି କି ବୋଉ ତମେ ଏମିତି କାହିଁ କଲ? ଆଉ କେବେ ଡାକୁଛୁ ତୋ ମା ବାପାଙ୍କୁ? ଆମେ ସାଙ୍ଗ ହେଇ ଖାଇବା, ବହୁତ ସାରା ମସ୍ତି କରିବା। ଠିକ୍ ଅଛି ବୋଉ।